ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଶ୍ରୀରାମ। ଆଉ ଭାଇମାନେ, ମୁଁ ଆପଣମାନଙ୍କୁ ଏବେ ଗୋଟେ ଭିଡ଼ିଓ ଦେଖାଇବା ପାଇଁ ଯାଉଛି। ଆପଣମାନେ ସେ ଭିଡ଼ିଓକୁ ଦେଖିବେ ଆଉ କ'ଣ କରିବେ ଦେଖିଲା ପରେ? ନାଇଁ, ଏବେ କହିବିନି, ଦେଖିଲା ପରେ କଥା ହେବା। ରହିଲି, ଜୟ ଜଗନ୍ନାଥ। ବିଜେଡିର ହିପୋକ୍ରିସିଟା ଦେଖୁଛି, ତାର ଡବଲ ଷ୍ଟାଣ୍ଡାର୍ଡଟା ଦେଖୁଛି। ନବୀନ ପଟ୍ଟନାୟକଙ୍କର କେତେଟା ଗୁଣ ମୁଁ ଦେଖୁଛି। ମୋ ଝିଅ ବୋଧେ ଓଡ଼ିଶାର ଝିଅ ନଥିଲା। ନବୀନ ପଟ୍ଟନାୟକ ବର୍ତ୍ତମାନ ରାଜ୍ୟପାଳଙ୍କୁ ଚିଠି ଲେଖି ପକାଉଛନ୍ତି, ରାଷ୍ଟ୍ରପତିଙ୍କୁ ଚିଠି ଲେଖୁଛନ୍ତି, ତାଙ୍କର ସବୁ ଦଳୀୟ କର୍ମକର୍ତ୍ତାଙ୍କୁ ପଠେଇକି ଯୋଉ ଆମ୍ବୁଲାନ୍ସ ଆଗରେ ଶୁଆଇ ପକାଉଛନ୍ତି। ମୋ ଝିଅ ବେଳେ ଏ ମହାଶୟ କ'ଣ କରୁଥିଲେ? ମୋ ଝିଅ ମଲା ବେଳେ ସେ ନା ସମବେଦନା ଥିଲା, ନା ବର୍ତ୍ତମାନ ଏଇ ଯୋଉ ସୌମ୍ୟାଶ୍ରୀ ପାଇଁ ତାଙ୍କର ସମବେଦନା ଅଛି। ସିଏ କେବଳ ଚାହୁଁଛନ୍ତି ଟୁ ପଲିଟିସାଇଜ ଦି ଇସ୍ୟୁ। ଏଇଟାର ରାଜନୀତିକରଣ କରି ଯେତେ ପାରିବେ ସେତେ କେବଳ ପଲିଟିକାଲ ମାଇଲେଜ ଏ ମହାଶୟ ନେବେ। ହାଏ ସାଙ୍ଗମାନେ, ପୁଣି ଆସିଗଲି। ଆପଣମାନେ ଭିଡ଼ିଓଟା ଦେଖିଲେ ତ? ମୁଁ ବି ଦେଖିଲି। କେମିତି ଲାଗିଲା ଆପଣଙ୍କୁ? ଆପଣମାନେ ଏବେ କୁହନ୍ତୁ, ଏବେ ଆମ ଓଡ଼ିଶାର ଲୋକମାନେ ଯେଉଁ ଡିସିସନ୍ ନେଇଛନ୍ତି, ସେଇଟା ଠିକ୍ ନା ଭୁଲ? ଆପଣମାନେ, ମୋର କମେଣ୍ଟ ଖୋଲା ଅଛି। କମେଣ୍ଟରେ ଯେତେ ଯିଏ ଦେଇପାରିବେ, ଯେତେ ଯିଏ ଦେଇପାରିବେ। ଠନ୍ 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 ଠନ୍। ରହିଲି, ବାଏ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।